ନମସ୍କାର ଦର୍ଶକ ବନ୍ଧୁ, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆସନ୍ତୁ ଜାଣିନେବା ଆଜିର 15ଟି ମହତ୍ତ୍ୱପୂର୍ଣ୍ଣ ଅନୁଚିନ୍ତା। ନମ୍ବର 1, ମୁଣ୍ଡ ପାଖରେ କେବେ ବି କୌଣସି ପ୍ରକାର ବହି ରଖି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ବୁଧ ଗ୍ରହଙ୍କ ଖରାପ ପ୍ରଭାବ ପଡ଼ିବା ସହିତ ଉନ୍ନତିରେ ବାଧାପ୍ରାପ୍ତ ହୋଇଥାଏ। ନମ୍ବର 2, ରୂପା ମୁଦି ପିନ୍ଧିଲେ ଚନ୍ଦ୍ରଗ୍ରହ ମଜବୁତ ହୋଇଥାନ୍ତି, ଯାହାଦ୍ୱାରା ଅନେକ କାର୍ଯ୍ୟରେ ଶୁଭଫଳ ମିଳିଥାଏ। ନମ୍ବର 3, ଶୋଇବା ସମୟରେ ମୁଣ୍ଡ ପାଖରେ କେବେ ବି ମୋବାଇଲ ଫୋନ୍ ରଖି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ମସ୍ତିଷ୍କ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଥାଏ। ତା ସହ ଟ୍ୟୁମର ଏବଂ କ୍ୟାନ୍ସର ଭଳି ସମସ୍ୟାର ସମ୍ଭାବନା ରହିଥାଏ। ନମ୍ବର 4, ଶୋଇବା ଶେଯ ଉପରେ ବସି ବହି ପଢ଼ିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ମାନସିକ ଦୃଢ଼ତା, ଦକ୍ଷତା ଏବଂ ଧ୍ୟାନ ଲଗାଇବା କ୍ଷମତା କମଜୋର ହେବାର ସମ୍ଭାବନା ରହିଥାଏ। ନମ୍ବର 5, ରାତିରେ ଶୋଇବା ବେଳେ ଅଧିକ ସମୟ ମୋବାଇଲ ଦେଖିବା ଉଚିତ ନୁହେଁ। ଏହାଦ୍ୱାରା ଶରୀରରେ କର୍ଟିଜୋନ୍ ନାମକ ହରମୋନ୍ ପ୍ରଭାବିତ ହୋଇଥାଏ, ଯାହାଦ୍ୱାରା ନିଦ ସମୟରେ ବି ଚିନ୍ତାଗ୍ରସ୍ତ ହେବାକୁ ପଡ଼ିଥାଏ। ନମ୍ବର 6, ରାତିରେ ତମ୍ବା ପାତ୍ରରେ ଜଳ ରଖି ଶୋଇବା ପରେ ସକାଳୁ ଉଠିଲା ମାତ୍ରେ ସେହି ଜଳରେ ମୁହଁ ଧୋଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ମୁହଁରେ ଚମକ ଆସିଥାଏ। ନମ୍ବର 7, ତକିଆ ତଳେ ଲୁହାର କୌଣସି ଚାବି ରଖି ଶୋଇବା ଦ୍ୱାରା ଶୁଭ ଫଳ ହୋଇଥାଏ। ତା ସହିତ ଶନି, ରାହୁ ଏବଂ କେତୁଙ୍କ ଖରାପ ପ୍ରଭାବ ଦୂର ହୋଇଥାଏ। ନମ୍ବର 8, ଶୋଇବା ସୋମବାର ଦିନ ରାତିରେ ତକିଆ ତଳେ ସିନ୍ଦୁର ରଖି ଶୋଇବା ପରେ ମଙ୍ଗଳବାର ଦିନ ହନୁମାନ ମନ୍ଦିର ଅର୍ପଣ କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାଦ ଦୂର ହୋଇଥାଏ ଏବଂ କାର୍ଯ୍ୟକ୍ଷେତ୍ରରେ ପ୍ରଗତି ହୋଇଥାଏ। ନମ୍ବର 9, ଭଙ୍ଗା କାଚ ଘରେ ରଖିବା ଉଚିତ ନୁହେଁ। ଭଙ୍ଗା କାଚ ଘରେ ନକାରାତ୍ମକ ଶକ୍ତି ବୃଦ୍ଧି କରିଥାଏ। ଏହି କାରଣରୁ ମା ଲକ୍ଷ୍ମୀଙ୍କ ଆଗମନରେ ଏକ ବିଶୃଙ୍ଖଳା ଦେଖାଦେଇଥାଏ। ନମ୍ବର 10, ତଳେ କିମ୍ବା ଚଟାଣରେ ବସି ଖାଇବା ଉଚିତ ନୁହେଁ। ଖାଇବା ସମୟରେ ଆସନ କିମ୍ବା ପୀଡ଼ାରେ ବସି ଖାଇବା ଉଚିତ। ଏହା କଲେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ନମ୍ବର 11, ସକାଳ ସମୟରେ ଅଧଘଣ୍ଟା ସୂର୍ଯ୍ୟଙ୍କ କିରଣରେ ବିତାଇବା ଉଚିତ। ଏହାଦ୍ୱାରା ଶରୀରରେ ଭିଟାମିନ୍ ଡି ଆବଶ୍ୟକତା ପୂରଣ ହୋଇଥାଏ, ଯାହାଫଳରେ ଶରୀରରେ ହାଡ଼ଜନିତ ସମସ୍ୟାରୁ ଦୂର ହୋଇଥାଏ। ନମ୍ବର 12, ସକାଳ ସମୟରେ ଅତ୍ୟଧିକ ମିଠା ଖାଦ୍ୟ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଶରୀରରେ ସୁଗର ଏବଂ ରକ୍ତଚାପ ବୃଦ୍ଧିର ସମ୍ଭାବନା ରହିଥାଏ ଏବଂ ଓଜନ ବୃଦ୍ଧି ହେବାର କାରଣ ହୋଇଥାଏ। ନମ୍ବର 13, ପାଣିରେ ଟିକେ କେଶର ଦାନା ପକାଇ ସ୍ନାନ କରିବା ଦ୍ୱାରା ଶୁଭ ହୋଇଥାଏ ଏବଂ କେଶର ତିଲକ ଧାରଣ କରିବା ଦ୍ୱାରା ଗୃହ କ୍ଲେଶ ଦୂର ହୋଇଥାଏ, ଶାନ୍ତି ପ୍ରତିଷ୍ଠା ହୋଇଥାଏ। ନମ୍ବର 14, ସପ୍ତାହକୁ ଥରେ ଘରେ କର୍ପୂର ଜଳାଇ ବୁଲାଇବା ଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ ଏବଂ ଘରେ କଳି ଦୂର ହେବା ସହିତ ଶାନ୍ତି ପ୍ରତିଷ୍ଠା ହୋଇଥାଏ। ନମ୍ବର 15, ଠାକୁର ଘରେ ଶ୍ରୀ ଜନ୍ମ ସ୍ଥାପନା କରି ପୂଜା କରିବା ଉଚିତ। ଏହା ଶୁଭ ହୋଇଥାଏ। ଏହାଦ୍ୱାରା ଘରେ ଧନର ଅଭାବ ହୋଇନଥାଏ ଏବଂ ଲକ୍ଷ୍ମୀନାରାୟଣଙ୍କ କୃପା ପ୍ରାପ୍ତ ହୋଇଥାଏ। ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।